ପଟାମୁଣ୍ଡେଇ ଥାନା ପରିସର ଆପଣ ଚିତ୍ର ଦେଖୁଛନ୍ତି। ଯଦି କହିବା ମା ଏବଂ ଝିଅକୁ ପଟାମୁଣ୍ଡେଇ ତହସିଲଦାର ଶରତ ଗିରିଙ୍କର ଆକ୍ରମଣ ଘଟଣାକୁ ନେଇ ବର୍ତ୍ତମାନ ସେମାନେ ଆସିଛନ୍ତି। ପଟାମୁଣ୍ଡେଇ ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଏବେ ବାସ୍ତବ କଥା ଯଦି କହିବା ପଟାମୁଣ୍ଡେରେ ଯିଏ ଅଛନ୍ତି ତହସିଲଦାର ଶରତ ଚନ୍ଦ୍ର ଗିରିଙ୍କ ପ୍ରାଧାନ୍ୟ ଦିନକୁ ଦିନ ବୃଦ୍ଧି ପାଉଛି। ଯଦି କହିବା ମହିଳାମାନଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗକୁ କହିବା ତେବେ ସେ ଜଣେ ଓଏସ୍ ଅଧିକାରୀ ହୋଇ କିଭଳି ଭାବେ ଜଣେ ମହିଳାଙ୍କୁ ଦୁର୍ବ୍ୟବହାର କଲେ, ଧକ୍କା ମାରିଲା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ତାଙ୍କ ନାଁରେ ଆସିଛି। କ'ଣ କହିବେ ଭଉଣୀ, ଆପଣ କ'ଣ ପାଇଁ ଆଜି ଆସିଥିଲେ ଥାନାକୁ, କ'ଣ ଉଦ୍ଦେଶ୍ୟ ଥିଲା, କ'ଣ ପାଇଁ ତହସିଲଦାର ଆପଣ ଗଲେ? ତହସିଲଦାର ଆମ ଘର ପାଖରେ ଯେଉଁ ଲୋକ ଅପରପକ୍ଷ ଲୋକ ତାଙ୍କ ସହିତ ଆମର ବିବାଦ ହୋଇଥିଲା, ଗୋଟେ ନଡ଼ିଆ ଗଛକୁ କେନ୍ଦ୍ର କରି ତାଙ୍କ ସହିତ ଆଜି ମୀମାଂସା ହେବାର ଥିଲା ଦୁଇଟା ସହିତ, ମାନେ ଆପସ ବୁଝାମଣାରେ। କିନ୍ତୁ ସେମାନେ କ'ଣ କହିଲେ ବିନା ଆମକୁ କିଛି ଇନଫର୍ମେସନ୍ ନାହିଁ, ତହସିଲଦାର ପଟାମୁଣ୍ଡେଇ ତହସିଲଦାର ପୋଲିସ ଅଫିସର ଆଉ ଦୁଇ ଜଣ ସିକ୍ୟୁରିଟି ଚିହ୍ନି ନାହିଁ, ତାଙ୍କୁ ନେଇ ଆମ ଗେଟ୍ ପାଖରେ ହାଜର ହୋଇ ସିଧା ଧମକିଲେ ଯେ ଘର ଖୋଲ, କବାଟ ଖୋଲ ଆମ ଘର ଭିତରେ ବସିବେ। ଆମେ କହିଲୁ ଆମ ଘରେ କେହି ପୁରୁଷ ନାହାନ୍ତି, ଆପଣ କିଏ, ମୁଁ ତ ଆପଣଙ୍କୁ ଚିହ୍ନି ନାହିଁ, ଆପଣଙ୍କ ଘରେ କେମିତି ପଶିବେ? ନାହିଁ ଆମେ ପଶିକି କହିଲୁ ତ ଖୋଲ ଆଉ ହେଲେ। ମୁଁ କହିଲି କ'ଣ ପାଇଁ ଆପଣ କ'ଣ, ନାହିଁ ନଡ଼ିଆ ଗଛ କଟା, ମୁଁ କହିଲି ଆପଣ ନୋଟିସ୍ ଫୋଟିସ୍ କିଛି ଆଣିଛନ୍ତି ଯେ ଦେଖାନ୍ତୁ। ନାହିଁ ମୁଁ ତ କହିଲି ଆଉ, ମୁଁ ମାଜିଷ୍ଟ୍ରେଟ୍, ମୋର କିଛି ପରମିସନ୍ ଦରକାର ନାହିଁ, ମୁଁ ଯାହା କରିପାରିବି, ମୋତେ କାହାର ପରମିସନ୍ ଦରକାର ନାହିଁ। ସେଇଠୁ ଯାହା ବି ହଉ ସେଇଠୁ ବାରିକି ଗଲେ ଆମେ ଦେଖିଲେ ନଡ଼ିଆ ଗଛ ଦେଖି ସେଇଠୁ କମ୍ପ୍ରମାଇଜ୍, ସେଇଠୁ ଆସିଲେ କହିଲେ ହଉ ଠିକ୍ ଅଛି। ତା'ପରେ ସେଇଠୁ ଗଲେ ସେଇଠୁ ଆମର ଯେଉଁ ଅପର ପକ୍ଷ ଘରକୁ, ସେଠୁ ଯାଇକି ଆସିକିରି କ'ଣ ହେଲା କି ଆସିକିରି ପୁରା ଧମକ ଦେଇକିରି ପୁରା ଅସ୍ତବିଶ୍ୱାସରେ ଗାଳି କଲେ। ହେଲେ ମୁଁ ସେଇଟାକୁ ରେକର୍ଡିଂ କରିବି ବୋଲି ଫୋନ୍ଟା କାଢ଼ିଲି, ସେଇଠୁ ଆସି ମୋତେ ସେଇଠୁ ଧକ୍କା ମାନେ ମୋ ଫୋନ୍ ପଟେ ଛଡ଼େଇ ନେଇଗଲେ। ମୋ ବୋଉ ମୋତେ ସେଇଠୁ ଧରିବ ବୋଲି ଆସିଲେ, ତା ତଣ୍ଟିକି ଚିପିକି ତାକୁ ଗୋଟେ ଚାପୁଡ଼ା ମାରିକି ଚେନ୍ ଛିଣ୍ଡେଇ ନେଇଗଲେ। ସେଇଠୁ ମୋ ଭାଉଜ ଆସିଲେ ତାକୁ ସେଇଠୁ ଧକ୍କା ମାରିକିରି ଇଏ କରିଲେ, ମୋଟରୁ ରେକର୍ଡିଂ କରେଇ ଦେଲେନି 2-3 ସେକେଣ୍ଡ। ତା'ପରେ ସେ ରବର ପକ୍ଷ ଲୋକ ଯେ ସିଏ ଆମ ଢିଅ ଉପରୁ ଉଠି ଆସି ମୋତେ ବି ଧକ୍କା ମାରି, ଭାଉଜ ସମସ୍ତଙ୍କୁ ଧକ୍କା ମାରିକିରି ଫୋନ୍ରେ ରେକର୍ଡିଂ କରେନି 2 ସେକେଣ୍ଡ 3 ସେକେଣ୍ଡ 7 ସେକେଣ୍ଡ। ଆଜି 2ଟା ବେଳେ ଆମର ବୁଝାମଣା ଥିଲା, କିନ୍ତୁ ସେ ଯାଇ 11ଟା ବେଳେ ଆମ ଘରେ ବିନା ପରମିସନ୍ରେ ନୋଟିସ୍ରେ ସେ ଯାଇ ଘରେ ହାଜର ହେଇ। ତ ଆପଣ ଏଇଟା କ'ଣ କେମିତି ଭାବୁଛନ୍ତି? ଏଇଟା ମୁଁ ଆସିଥିଲି ଥାନାରେ ଏଫଆଇଆର୍ ଦେବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଆଇଏସି କହିଲେ କି ସେଇଟା ଅନଲାଇନ୍ରେ ହେବ, ଏପର୍ଯ୍ୟନ୍ତ ଆମେ ଇନକ୍ୱାରି କରିକି ଦେଖୁ। ମୁଁ କହିଲି ସାର୍ ଆପଣ ଯେହେତୁ ବିନା ମହିଳା କନେଷ୍ଟବଳ ଯାଇକି ସେ ଗୋଟେ ପୁରୁଷ ଯାଇ ଗୋଟେ ମହିଳା ଉପରେ ତଣ୍ଟି ଚିପି ମାରିଛନ୍ତି, ମୋତେ ମାରିଛନ୍ତି, ମୋ ଭାଉଜକୁ ମାରିଛନ୍ତି, ତାହାର କିଛି ତ ନ୍ୟାୟ ପୁଣି ଦରକାର ନା, ଆରେଷ୍ଟ ତାଙ୍କୁ ଶୀଘ୍ର କରନ୍ତୁ ବିନା ମହିଳା କନେଷ୍ଟବଳ। କିନ୍ତୁ ସେ କହିଲେ ନାହିଁ ମୁଁ ଇନକ୍ୱାରି କରିବି, ତ ଆପଣ ଶୁଣୁଥିଲେ ଯେଉଁ ପୀଡ଼ିତା କ'ଣ କିଭଳି ଭାବେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। ଯେତେବେଳେ ଜଣେ ଓଏସ୍ ଅଧିକାରୀ ଜଣେ ଅଛନ୍ତି ତହସିଲଦାରଙ୍କ ଦୁର୍ବ୍ୟବହାର ନିଶ୍ଚିତ ଭାବେ, ସେ ଯୁବତୀ ଜଣକ ନିଶ୍ଚିତ ଭାବେ ଗୋଟେ ପ୍ରକାର ଦୁଃଖ ପରିତାପର ବିଷୟର କଥା କହୁଥିଲେ। ଯେତେବେଳେ ତହସିଲଦାର ଯାଉଥିଲେ ବିନା ନୋଟିସ୍ରେ କିଭଳି ଭାବେ ତାଙ୍କ ଘରକୁ ପ୍ରବେଶ କଲେ, ଯଦି ସେ ମାଜିଷ୍ଟ୍ରେଟ୍ ପାୱାର ଅଛି ତେବେ ନିଶ୍ଚିତ ଭାବେ ଯେତେବେଳେ ସରକାର 5G ସରକାର ଯୋଜନାରେ ଯେତେବେଳେ ପ୍ରବେଶ, ସାଧାରଣ ଲୋକଙ୍କୁ ସରଳ ଓ ନମ୍ର ହେବା ପାଇଁ ମାଗଣାରେ ମୁଖ୍ୟମନ୍ତ୍ରୀ କହୁଛନ୍ତି, 5G ସଚିବ କହୁଛନ୍ତି, ଏହି ପରିପ୍ରେକ୍ଷୀରେ ତହସିଲଦାର କିଭଳି ଭାବେ ଦବଙ୍ଗୀର ଦେଖୁଥିଲେ। ତେବେ ମାଉସୀଙ୍କ ପାଖକୁ ଯିବା, ମାଉସୀ କ'ଣ ଆପଣ କ'ଣ ପାଇଁ ମାନିଲେ ତହସିଲଦାର, କେମିତି ମାନିଲେ ଆଉ କ'ଣ କହିବେ? ସେ ଝିଅ ରେକର୍ଡିଂ କରୁଥିଲା, ସେ ଗାଳି ଗୁଳଜ କଲା ବୋଲି ଝିଅ ରେକର୍ଡିଂ କରିବା ସମୟରେ ସେ ଆସିକରି ଝିଅ ହାତରୁ ମୋବାଇଲ୍ ଛାଡ଼ି ଝିଅକୁ ଧକ୍କା ପକାଇଲି। ଝିଅକୁ ଯେତେବେଳେ ଧକ୍କା ପକାଇଲି ମୁଁ ଯାଇକି ଧରିବା ବେଳେ ମୋତେ ଧକ୍କାଇ ପକାଇ ମୋ ଚେନ୍ ଫେନ୍ ଛିଣ୍ଡାଇ ମୋତେ ବି ଚାପୁଡ଼ା ମାରି ଏମିତି ମାଡ଼ଗୋଳ କଲେ। ମାଡ଼ଗୋଳ କଲା ପରେ ବୋହୁ ଆସିକରି ଧରାଧରି କଲା, ତାକୁ ବି ଧକ୍କାଇ ପକାଇଛନ୍ତି। ତା'ପରେ ତାଙ୍କ ସେପଟ ଲୋକ ବହୁ ଲୋକ ଡାକି ନେଇଥିଲେ, ସେମାନେ ବି ଆମ ଝିଅ ଉପରକୁ ଚଢ଼ି ଆସି ଆମ ସାଙ୍ଗରେ ମାଡ଼ଗୋଳ କରିଛନ୍ତି। ତ ଆପଣ ବର୍ତ୍ତମାନ ଆଇଏସ୍ ଦେଲେ, ଆଇଏସ୍ କ'ଣ କହିଲେ? ଆଇଏସ୍ ତ କିଛି କହିନାହାନ୍ତି ଆମକୁ, ଯଦି ଆଇନ ସମସ୍ତଙ୍କ ପାଇଁ ସମାନ ରହୁଛି ତେବେ ଆଇଏସ୍ସି କ'ଣ ପାଇଁ ଇନକ୍ୱାରି କରିବ? ଯଦି ଏହି ମହିଳାମାନଙ୍କର ଅଭିଯୋଗ ଆଇଏସ୍ସି କ'ଣ ପାଇଁ ମାମଲା ରୁଜୁ କରୁନାହାନ୍ତି? ତେବେ ଯଦି ଆମେ ଅଛୁ ବର୍ତ୍ତମାନ ଯେଉଁ ପଟାମୁଣ୍ଡେଇ ଥାନା ପରିସର ଅଛୁ, ତେବେ ଥାନା ପରିସର ଯିଏ ଥାନା ଅଧିକାରୀ ଅଛନ୍ତି ରାକେଶ ତ୍ରିପାଠୀ ମହୋଦୟ ଅଛନ୍ତି, ତାଙ୍କୁ ମଧ୍ୟ ଏହି ମା ଝିଅ ଗୁହାରୀ ଜଣାଇଛନ୍ତି। ତେବେ ଏହି ଗୁହାରୀ ତାଙ୍କ କାନରେ ମଧ୍ୟ ପଡ଼ିଛି। ତେବେ ଯଦି କହିବା ଓଏସ୍ ଅଫିସର ତହସିଲଦାର ଯେତେବେଳେ ମାଜିଷ୍ଟ୍ରେଟ୍ ଅଛନ୍ତି, ତେବେ ମାଜିଷ୍ଟ୍ରେଟ୍କୁ ଡରିକରି ଆଇଏସ୍ସି ଏହି ମାମଲା ରୁଜୁ କରୁନାହାନ୍ତି କି? ଏ ନେଇ ପଟାମୁଣ୍ଡେଇ ଅଞ୍ଚଳର ସାଧାରଣ ଜନତାଙ୍କ ମନରେ ଉଠୁଛି ପ୍ରଶ୍ନ। ପଟାମୁଣ୍ଡେଇ ଥାନା ପରିସର ପ୍ରଭାତ ଲେଙ୍ଗା ଅର୍ଗସ୍ ନ୍ୟୁଜ୍।